ଫ୍ରେଣ୍ଡସ୍ ଦେଖନ୍ତୁ ରବା ଏ ହଁ କିଲି ଆଣିଛନ୍ତି ଏଇଟା ମୁଁ ଏଇଟା କରେ କାଦିଛି ଏଇଟା ରରତା ଏଇଟା ଏଇଟା ସେ ଜାକଟା ସେ କରୁଛି ଜାଗା ହଉନି ଏଇଟା ହେଇଯା ବାପା ହେଇଯା ଏଇଟା ତୁମେ ଫ୍ରେଣ୍ଡ ଦେଖୁନୁ କେତେ ସେପ୍ ଅଛି ଏ କିଛି ନାହିଁ ସେ କ୍ଲେର କ୍ଲେ ତ ବନଉ ସେପ୍ ଯାକ ଏଇଟା ଟ୍ରାଙ୍ଗଲ ଏଇଟା ଏଇଟା କହୁଛି ପକିଗଲା ଟ୍ରାଙ୍ଗଲ ଯୋଡ଼ା ହେଲା ବି ଯୋଡ଼ା ହେଲା କ୍ଲେ ଆଣିକି ମାନେ ଯୋଡ଼ା ହେଲା ଦେଖନ୍ତୁ ଫ୍ରେଣ୍ଡ ସେଟା ବନିଗଲାନି ଟ୍ରାଙ୍ଗଲଟା ଗୋଟେ କାଲି କଣ ଇଚ୍ଛା ହଉଥିଲା ବେଶୀ ଦେଖନ୍ତୁ ଟ୍ରାଙ୍ଗଲଟା ଅଛି ସ୍କୋୟାରଟା ଅଛି ରେକ୍ଟାଙ୍ଗଲଟା ଅଛି କୁକୁରଟା ଅଛି କାର୍ଟା ଅଛି ଏଇଟା ଗୋଟେ ବିଲେର ଏଇଟା ପ୍ରାନ୍ତର ଏଇଟା କଲର୍ ହ୍ୱାଇଟ୍ ପିଙ୍କ ରେଡ୍ ଅରେଞ୍ଜ ୟେଲୋ ଗ୍ରୀନ୍ ଡାର୍କ ଗ୍ରୀନ୍ଟା ଥିଲା ବ୍ଲୁ ବଢେ ଏଇଟା ଡାର୍କ ବ୍ଲୁ ପର୍ପଲ୍ ଏଇଟା ବ୍ରାଉନ୍ ଆଉ ବ୍ଲାକ୍ ଆଉ ମୁଁ ଏପଟେ ଖାଇଛି ଟିକେ ଏବେ ଆମେ ସ୍କୋୟାର ତ କରିବା ଖରେ ବସି ଲାଗିଯାଉଛି ମୋର ଦେଖନ୍ତୁ ଫ୍ରେଣ୍ଡସ୍ ଟିକେ ସ୍କୋୟାର ହେଲା ଭଲସେ ହେଲାନି ଟିକେ ଏଇଟା ଚିପକେଇ ଯାଉଛି ଆଉ ଫ୍ରେଣ୍ଡସ୍ ଏଇଟା ମୋତେ ପଡ଼ିଲା 100 ଟଙ୍କା ଏଇଟା ଆପଣମାନେ ଯଦି ଓଡ଼ିଶାରେ ପାରଳାଖଣ୍ଡରେ ରହୁଛ ତ ଆପଣମାନଙ୍କୁ ଦୁର୍ଗାସ୍ତରେ କ୍ଲେଟା ମିଳିଯିବ ଏଇଟା ମୁଁ ସୁତା କିଣିଲି ଏଇଟା 100 ଟଙ୍କା ଏଇଟା ଆହୁରି ମୁଁ ଗୋଟେ ସେଭ୍ କରିବି ମୋତେ ଦୁଇ ସାଇଡ଼ କରିବା ଅଛି କି ସେଭ୍ ହେଲେ ଏବେ ରେକ୍ଟାଙ୍ଗଲଟା ବନେଇବି ରେକ୍ଟାଙ୍ଗଲ ହଁ ଦେଖନ୍ତୁ ଏଇଟା ବଡ଼ ବନ ହେଇଯିବ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍ କେଇଟା ଭଲ ତ ହେଲା ରେକ୍ଟାଙ୍ଗଲ ଦେଖନ୍ତୁ ଏଇଟା ଯାକ ମାନେ ଯଦି ଆମ ବକି ନୁହେଁ ଟିକେ ଏଇଟା ନହେଲେ କୋଡ଼ିଏଟେ ଚୁକିଯିବ ତାହେଲେ ନା କାନ୍ଥରେ ଏବେ ମାରନ୍ତୁ ନାହିଁ ନହେଲେ ମାର ତମିରୁ ହଁ ଆଉ ଟିକେ ଆଉ ଗୋଟେ ସେପ୍ ଆଉ ଏବେ ଆମେ ଲାଷ୍ଟ ସେପ୍ ଲାଷ୍ଟଟା ନାହିଁ ବେସିକାଲି ଏଇଟା ଛୋଟ ପିଲାର ପାଇଁ କିନ୍ତୁ ମୋତେ କାଲିକି ମାନେ ନେବାର ଥିଲା ତ ଏଇଟା ଏକା ଥିଲା ସେଇଥିପାଇଁ ଏଇଟା ଏଇଟା ପ୍ଲାଣ୍ଟଟା ଏଇଟା ପ୍ଲାଣ୍ଟ ଟିକେ ଟୋଲଟା କାଟିଦେଲି ଦେଖନ୍ତୁ ଫ୍ରେଣ୍ଡ ସେଇଟା ପ୍ଲାଣ୍ଟ ହେଲା ଆଉ ସେ ବିଲେଇ କୁକୁର ତା କରିଦେବା ଏବେ ସେ ହେବ ନା ନାହିଁ ଦେଖିଆଛି ନହେଲେ ହେବ ନାହିଁ ଆଉ ଏଇଟା କ'ଣ ପାଇଁ ୟୁଜ୍ କରିନି ତମେ ଜାଣିଛ ଏଇଟା ଆହୁରି ରୁତି ଆଣିଲା ହେଉଛି ମୋତେ ଖାଇବାକୁ ଇଚ୍ଛା ହେଉଛି କହିଦେଉଛି ମୋତେ ଖାଇବାକୁ ଇଚ୍ଛା ଏବେ ଆମେ ବିଲେଇଟା କରିବା ଫ୍ରେଣ୍ଡସ୍ ଗୋଟେ ଏଇଟା ଛୋଟ ହେଇଯାଉଛି ହେଲେ ଏଇଟା ଆହୁରି କରିଅଛି କ'ଣ ହାଉ ଟୁ ପ୍ରିପେୟାର
shapes from clay. এটা এটা ফ্রেন্ডস থেকে এরা ছতেই আছে লাঞ্চ পাই আমার ফ্রেন্ডস এরা এবার হেরে যাও তো ফ্রেন্ডস মানে টিকে ভাল সাইলা নাই পছর তো করে এরা উঠে দেয়া মিলে থাক আর্থ কর দেয়া হেলা ফ্রেন্ড দেখুন রে কুকুর তো বেশি বিল্লি ওরা চিপকে গলা কাজ চেষ্টা করছে বাইরে যা ও গড় হাকা হলে হয়ে গেল বললা বাই ফ্রেন্ডস ও লাইক সাবস্ক্রাইব করুন টু আমার ভিডিও শেয়ার করুন টু